ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ପୋଟଳ ଆଳୁ କଷାର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ପୋଟଳ କଷା ବନେଇବା ପାଇଁ ମୁଁ ଏଇଠି ପୋଟଳକୁ ଏଇଭଳି ଭାବେ କାଟିକି ନେଇଯାଇଛି, ଟିକେ କଣୁଆ କଣୁଆ, ଆଉ ଆଳୁକୁ ବି ଭଲ ଭାବରେ ଚୋପା ଛଡ଼େଇକି କାଟିକି ନେଇଯାଇଛି। ତ ଆପଣ ଆଳୁରେ ଚାହିଁଲେ ଚୋପା ରଖିପାରିବେ, ନହେଲେ ଛଡ଼େଇ ବି ପାରିବେ। ତ ଚାଲନ୍ତୁ ଏବେ ପ୍ରୋସିଜିଅର ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇରେ ସୋରିଷ ତେଲ ନେଇଯିବା, ଆଉ ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଆମେ ଏଠି ରୋଷେଇଟି ଚୁଲିରେ କରୁଛୁ, ତ ଅଥେଣ୍ଟିକ୍ ଟେଷ୍ଟ ଆସିବା ପାଇଁ ଏଠି ଆମେ ପୋଟଳକୁ କଲର୍ ଚେଞ୍ଜ ହେବା ପାଇଁ ଭାଜିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇଭଳି ଭାବରେ ଆପଣ ଏଠି ପୋଟଳଟିକୁ ତେଲରେ ଭାଜି ପାରିବେ, ନହେଲେ ଛାଣି ବି ମଧ୍ୟ ପାରିବେ। ଦେଖନ୍ତୁ, ଏଇଠି ଆମ ପୋଟଳଟି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ସାଇଡ଼୍ରେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ ସେମ୍ କଢ଼େଇରେ ଆମେ କାଟିକି ରଖିଥିବା ଆଳୁକୁ ପକାଇକି ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଆପଣମାନଙ୍କ ସହିତ ୱାନ୍ ପଟ୍ ରେସିପି ହିଁ ସେୟାର କରୁଛି, ସେଥିପାଇଁ ଆମେ ସବୁ ଏଇ ଗୋଟିଏ କଢ଼େଇରେ ହିଁ କରିବା। ତ ଦେଖନ୍ତୁ, ଏଇଠି ଆଳୁଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ତାକୁ ଆମେ ସାଇଡ଼୍ରେ ସେଇ ସେମ୍ ପ୍ଲେଟ୍କୁ କାଢ଼ି ନେବା। ପୋଟଳ ଆଉ ଆଳୁକୁ ତ ଆମେ ଭଲ ଭାବରେ ଭାଜିକି କାଢ଼ି ସାରିଲେଣି। ତାପରେ ସେ ସେମ୍ କଢ଼େଇରେ ଆଉ ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଡାଳଚିନି ଆଉ ତେଜପତ୍ର ଦେଇଦେବା। ଗୋଟେ ଟେବୁଲ୍ ସ୍ପୁନ୍ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା, ଆଉ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ସାଇଡ଼୍ରେ ଆଉ ପିଆଜ, ରସୁଣ, ଅଦାକୁ କାଟିକି ନେଇଯାଇଛି, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛିଟା କଞ୍ଚା ଲଙ୍କା ନେଲି, ଆଉ କାଟିକି ରଖିଥିବା ପିଆଜ, ରସୁଣ, ଅଦାକୁ ପକାଇଲି, ଆଉ ଅଳ୍ପ ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିନେଲି। ପିଆଜଟି ଭାଜି ହେଇସାରିଲା ପରେ ସେଥିରେ ଆମେ ଏଇ ପେଷ୍ଟଟିକୁ ଦେବା, ଆଉ ଏବେ ଆମେ ମସଲାକୁ କଷିବା। ମସଲାଟିକୁ ଅଧିକ ସମୟ କଷିବା ଦ୍ୱାରା ତରକାରୀଟି ଭଲ ଲାଗିଥାଏ। ତ ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କରି ପାଉଡ଼ର ପକାଇ ନେବା। ତାପରେ ଆମେ ମସଲାଟିକୁ ପୁଣି 10ରୁ 15 ମିନିଟ୍ ଯାଏଁ କଷିବା। ତ ଦେଖନ୍ତୁ, ଏଇଠି ମସଲାଟି ଟିକେ ଶୁଖିଲା ହେଇଗଲାଣି। ତ ଏଇଠି ଆମେ ଯେହେତୁ ଚୁଲିରେ କରୁଛେ, ସେଥିପାଇଁ ମସଲାରେ ଅଳ୍ପ ଅଳ୍ପ ପାଣି ପକାଇ କଷିବା। ନହେଲେ ଯେହେତୁ ଚୁଲିର ବହୁତ ଜୋରରେ ଜାଳ ଜଳୁଥାଏ, ସେଥିପାଇଁ କି ମସଲାଟି ତଳୁ ଲାଗିଯାଇପାରେ। ଦେଖନ୍ତୁ, ଏଇଠି ମସଲା ବି ବହୁତ ଭଲ ଭାବରେ କଷିଗଲାଣି। ଏବେ ତା ଦେହରେ ଆମେ ଟମାଟୋ ପକାଇ ନେବା, ଆଉ ଟମାଟୋଟି ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମସଲା ସହିତ ଟମାଟୋକୁ କଷିବା। ଦେଖନ୍ତୁ, ଏଠି ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ଆଉ ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ମସଲା ସହିତ ପକାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ପୋଟଳ ଆଳୁ କଷିଗଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ଯଦି ଆପଣ ଏଭଳି ଶୁଖିଲା ରଖିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଆଡ଼୍ କରନ୍ତୁ। ଝୋଳଟି ଫୁଟିଗଲା ପରେ ପାଣି ମରିକି ଝୋଳ ଶୁଖିଲା ହିଁ ହେଇଯିବ। ଯଦି ଆଉ ଅଧିକ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ହିସାବରେ ହିଁ ପାଣି ଆଡ଼୍ କରନ୍ତୁ। ତାପରେ ସେଥିରେ ଆମେ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇ ନେବା, ଆଉ ଢାଙ୍କୁଣୀ କଭର୍ କରିକି ପୋଟଳ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ି ନେବା। ଯେତେବେଳେ ଆମେ ଭାଜିଥିଲେ, ସେତେବେଳେ ଅଲରେଡ଼ି 70ରୁ 80% ସିଝି ଯାଇଥିଲା। ତ ଏବେ ଆମେ ଅଳ୍ପ ସମୟ ଘୋଡ଼େଇକି ଛାଡ଼ି ଦେଇଥିଲେ। ଦେଖନ୍ତୁ, ତରକାରୀଟି ଫୁଟିଗଲାଣି ଆଉ ପୋଟଳ ଆଳୁ ବି ବହୁତ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ସେଥିରେ ଗରମ ମସଲା ପକାଇ ନେବା, ଆଉ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।